ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣଙ୍କୁ ବିଶ୍ୱଶିଷ ୱାର୍ଲଡ଼କୁ ସ୍ୱାଗତ। ଆସନ୍ତୁ, ଆଜି ଆମେ ପ୍ରସ୍ତୁତ କରିବା ବନ୍ଧାକୋବି ତରକାରୀ। ସେଥିପାଇଁ ମୁଁ କଡ଼େଇ ଗରମ କରି ସେଥିରେ ଦୁଇ ଟେବୁଲ୍ ସ୍ପୁନ୍ ସୋରିଷ ତେଲ ପକାଇ ସେଥିରେ କିଛି ଚିନି ପକାଇଲି କଲର୍ ପାଇଁ। ଚିନି ଯେମିତି ଲାଲ ହେଇଗଲା, ସେଥିରେ ମୁଁ ଜିରା ଫୁଟେଇକି ପିଆଜକୁ ଫ୍ରାଏ କରୁଛି। ଏଇଟା ହେଉଛି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ। ପିଆଜ ଟିକେ ଫ୍ରାଏ ହେଇଗଲା ପରେ ଆମେ ସେଥିରେ 2 ଇଞ୍ଚ ପାଖାପାଖି ଅଦା, 2ଟି ରସୁଣ ଏବଂ ଗୋଟେ ହାଫ୍ ମିଡ଼ିୟମ୍ ସାଇଜ୍ର ହାଫ୍ ଅନିଅନ୍କୁ ବାଟିକି ସେଇଥିରେ ଦେବା। ଏଇ ମସଲାକୁ ଆମେ କଷିବା। ମସଲାକୁ ଟିକେ ଭଲ ଭାବରେ ମିଶାଇ ଆମେ ଏଥିରେ ଏବେ ହଳଦୀ 2 ଟେବୁଲ୍ ସ୍ପୁନ୍ ହଳଦୀ, ଏଥିରେ ଆମେ ଏବେ ସ୍ୱାଦ ଅନୁସାରେ ଲୁଣ ପକାଇବା ଏବଂ ଏହାକୁ ଭଲ ଭାବରେ ମିଶାଇ ଦେବା। ଏହାକୁ ଭଲ ଭାବରେ ମିଶାଇଲା ପରେ ଆମେ ଏଥିରେ ପକାଇବା ଧନିଆ ପାଉଡ଼ର ପକାଇବା। ଧନିଆ ପାଉଡ଼ର ଆପଣ 2 ସ୍ପୁନ୍ ପକାଇବେ ଧନିଆ ପାଉଡ଼ର। ଏବଂ ମୁଁ ଏଥିରେ ଗ୍ୟାସ୍ର କିଚେନ୍ କିଙ୍ଗ ମସଲା ମଧ୍ୟ ପକାଇଛି। ତାପରେ ଏହାକୁ ଆଉ ଟିକେ ମିଶାଇ ଦେବା। ଏଥିରେ ଟମାଟୋ ଏବେ ଦେବା। ଟମାଟୋ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ ମୁଁ ନେଇଛି। ଟମାଟୋକୁ ଭଲ କି ପୁରା ସିଝିଯିବା ଯାଏ ଆମେ ଏଇ ମସଲା ସହିତ କଷିବା। ଟିକେ ଅଳ୍ପ ଟିକେ ପାଣି ଦେଇକିରି ମୁଁ କଷିବି। ଟମାଟୋଟା ପୁରା ସିଝି ଆସିଲେ ଯାଇକି ମସଲା ସହିତ ମିଶିଗଲେ ମୁଁ ଏଥିରେ ପକାଇବି ଆଉ ଯାହା ପକାଇବା କଥା। ଦେଖନ୍ତୁ, ଟମାଟୋ ପୁରା ସିଝି ଆସିଲାଣି। ମୁଁ ଏବେ ଏହାକୁ ଟିକେ ସ୍ମାସ୍ କରିଦେଇ ଏଥିରେ ଏବେ କିଛି ପରିବା ଯାହା କାଟିକି ରଖିଛି, ମୁଁ ନେଇଛି ଗୋଟେ ଫାଳ ବନ୍ଧାକୋବି, ସେଥିରେ କିଛି ବାଇଗଣ ନେଇଛି, ଗୋଟେ ଛୋଟ ବାଇଗଣ ନେଇଛି, ଗୋଟେ ଛୋଟ ଆଳୁ ଏବଂ ଅଳ୍ପ ବିନ୍ସ ନେଇଛି। ବିନ୍ସ 8-10ଟା ବିନ୍ସ ନେଇଛି। ଆପଣ ଆପଣଙ୍କ ହିସାବରେ ଆଉ ଯାହା ପରିବା ପକାଇ ପାରିବେ, ଗ୍ରୀନ୍ ମଟର ପକାଇ ପାରିବେ, ଯାହା ପକାଇ ପାରିବେ ଆପଣଙ୍କ ହିସାବରେ, ଗାଜର ପକାଇ ପାରିବେ। ଏବେ ଏହାକୁ ଭଲ ଭାବରେ ମିଶାଇକିରି ଏହାକୁ ଟିକେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ ଟିକେ ଘୋଡ଼େଇକି କିଛି ସମୟ ଛାଡ଼ିଦେବି। ତାଦ୍ୱାରା ଏଥିରେ ଯେଉଁ ପାଣି ଥିବ, ସେଇଗୁଡ଼ା ବାହାରିଲେ ଆମେ ସେଇ ପାଣିରେ ହିଁ ଏଇ ତରକାରୀଟାକୁ କରିବା, ସେଇ ପାଣିରେ ହିଁ ପରିବା ଗୁଡ଼ିକୁ କଷିବା। ଦେଖନ୍ତୁ, ସିମ୍ରେ ରଖିବା ଦ୍ୱାରା କେମିତି ପରିବାରୁ ପାଣି ବାହାରି ଆସିଛି। ଆମେ ଏଥର ଏଇ ପରିବାରେ, ଏଇ ପାଣିରେ ହିଁ ପରିବାକୁ କଷିବା। ମସଲା ସହିତ ଏଇ ପାଣି ପୁରା ଶୁଖିଲା ହେବା ଯାଏ ଆମେ କଷିବା। ପରିବା ଯେଉଁ ଘୋଡ଼େଇ ଦେବା ଦ୍ୱାରା ପରିବା ମଧ୍ୟ ସିଝି ଯାଇଛି ଅଧା, ଆଉ ଅଧା କଷିବା ସମୟରେ ମଧ୍ୟ ସିଝିଯିବ। ଏବେ ଆମେ ଫ୍ଲେମ୍କୁ ହାଇ କରିକି କଷିବା। 5ରୁ 7 ମିନିଟ୍ କଷିବାକୁ ପଡ଼ିବ। ଏଇ ତରକାରୀକୁ ଯେତେ ଆପଣ କଷିବେ, ଆର ଟେଷ୍ଟ ସେତେ ବାହାରିବ। ଆପଣ ବହୁତ ଭଲ ଭାବରେ ତାକୁ ଫ୍ରାଏ କଲେ ହିଁ ସବୁ ଜିନିଷର ଟେଷ୍ଟ ସେଥିରୁ ବାହାରିବ, ନହେଲେ ସବୁ କଞ୍ଚା ଲାଗିବ, ମସଲା ବାସିବ କଞ୍ଚା। ଆପଣ ଏହାକୁ ରୁଟି ସହିତ ଖାଇପାରିବେ, ଭାତ ସହିତ ଖାଇପାରିବେ, ସବୁଥିରେ ଆପଣ ଖାଇପାରିବେ। ଦେଖନ୍ତୁ, କେମିତି ଭଲ ଭାବରେ ପୁରା ଫ୍ରାଏ ହେଇଗଲାଣି, ପରିବା ମଧ୍ୟ ସିଝିଗଲାଣି। କେତେ ସୁନ୍ଦର କଲର୍ ବି ପଳେଇ ଆସିଛି। ହଁ ସାଙ୍ଗମାନେ, ମୁଁ ଏଥିରେ ଚିଲି ପାଉଡ଼ର ଆଡ଼୍ କରିନି। ଛୋଟ ପିଲା ଖାଇବେ, ମୁଁ ସେଇଥିପାଇଁ ଆଡ଼୍ କରିନି। ଆପଣ ଚିଲି ପାଉଡ଼ର ମଧ୍ୟ ଆଡ଼୍ କରିବେ, ଟିକେ ରାଗ ରାଗ ଲାଗିବ, ବହୁତ ଟେଷ୍ଟ ଲାଗିବ।